ବିଧାନସଭା ଉପନିର୍ବାଚନରେ ବିଜେପିକୁ ବଡ଼ ଝଟକା। ଇଣ୍ଡିଆ ମେଣ୍ଟର ବୃହତ୍ ବିଜୟ, ଭଲ ପ୍ରଦର୍ଶନ କରିଛି କଂଗ୍ରେସ। ସାତ ରାଜ୍ୟର 13 ବିଧାନସଭା ଆସନର ଫଳାଫଳ ଆସିଛି। 13 ଆସନରୁ 4ଟିରେ କଂଗ୍ରେସ ବାଜି ମାରିଛି। ପଶ୍ଚିମବଙ୍ଗର ସମସ୍ତ 4ଟି ଆସନରେ ଟିଏମ୍ସି ଜିତିଛି। ପଞ୍ଜାବ ଜଳନ୍ଧର ଆସନରେ ଆମ୍ ଆଦମୀ ପାର୍ଟି ପ୍ରାର୍ଥୀ ବିଜୟୀ ହୋଇଛନ୍ତି। ତାମିଲନାଡ଼ୁରେ ଶାସକ ଡିଏମ୍କେର ବିଜୟ ଅଭିଯାନ ଜାରି ରହିଛି। ବିହାର ରୂପାଉଲି ସିଟ୍ରେ ଆଗରେ ଅଛନ୍ତି ସ୍ୱାଧୀନ ପ୍ରାର୍ଥୀ। ହିମାଚଳ ପ୍ରଦେଶର ଡେହରା ଏବଂ ନାଲାଗଡ଼ ଆସନରେ କଂଗ୍ରେସ ବିଜୟୀ ହୋଇଥିବା ବେଳେ ହମିରପୁର ଆସନ ହାତେଇଛି ଭାରତୀୟ ଜନତା ପାର୍ଟି। ହିମାଚଳ ପ୍ରଦେଶରେ 3 ଆସନରେ ଉପନିର୍ବାଚନ ହୋଇଥିଲା। ହିମାଚଳ ମୁଖ୍ୟମନ୍ତ୍ରୀ ସୁଖବିନ୍ଦର ସିଂହ ସୁଖୁଙ୍କ ପତ୍ନୀ କମଲେଶ ଠାକୁର ଦେହରା ଆସନରୁ ବିଜୟୀ ହୋଇଛନ୍ତି। ଉତ୍ତରାଖଣ୍ଡର 2 ଆସନରେ କଂଗ୍ରେସ ଜିତିଛି। ପଶ୍ଚିମବଙ୍ଗରେ ସମସ୍ତ 4 ଆସନରେ ହୋଇଥିବା ଉପନିର୍ବାଚନରେ ଟିଏମ୍ସି ବାଜି ମାରିଛି। ପଶ୍ଚିମବଙ୍ଗର ରାଇଗଞ୍ଜ, ରାଣାଘାଟ, ଦକ୍ଷିଣ ମାଣିକତାଲା ଏବଂ ବାଗଦାରେ ଉପନିର୍ବାଚନ ହୋଇଥିଲା। ମଧ୍ୟପ୍ରଦେଶରେ ବିଜେପି 3,027 ଭୋଟରେ ଜିତିଛି। ବିହାରର ଗୋଟିଏ, ତାମିଲନାଡ଼ୁର ଗୋଟିଏ ଏବଂ ମଧ୍ୟପ୍ରଦେଶର ଗୋଟିଏ ଲେଖାଏଁ ଆସନରେ ଉପନିର୍ବାଚନ ହୋଇଥିଲା। 2024 ଲୋକସଭା ନିର୍ବାଚନ ପରେ ଇଏ ପ୍ରଥମ ପରୀକ୍ଷା ଦେଇଛି NDA ଏବଂ ଇଣ୍ଡିଆ ମେଣ୍ଟ। ଗତ 10 ତାରିଖରେ ଭୋଟ ଗ୍ରହଣ ହୋଇଥିଲା। କୋଲକାତା ବ୍ୟୁରୋ ହେଡ୍ ପ୍ରମୋଦ ମହାନ୍ତି ଅଧିକ ସୂଚନା ପାଇଁ ଆମ ସହିତ ଅଛନ୍ତି। ପ୍ରମୋଦ, ଇଣ୍ଡିଆ ମେଣ୍ଟର ସଫଳତାକୁ ନେଇ ରାଜ୍ୟରେ କ'ଣ ଚର୍ଚ୍ଚା ହେଉଛି? ଆମେ ଜାଣନ୍ତି ଯେ ପଶ୍ଚିମବଙ୍ଗରେ ଯେଉଁ 4 କେନ୍ଦ୍ରରେ ଉପନିର୍ବାଚନ ହୋଇଥିଲା ଏବଂ ସେଇ 4 କେନ୍ଦ୍ରରେ ତୃଣମୂଳ କଂଗ୍ରେସ ଇଣ୍ଡିଆର ସହଯୋଗୀ ଜୟୀ ହୋଇଛି। ଏହା ପ୍ରକୃତ ଅର୍ଥରେ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ କହିଛନ୍ତି ଯେ ଏହା ଏକ ମାଟି ମଣିଷର ଜୟ ଏବଂ କେନ୍ଦ୍ର ସରକାର ଯେଉଁ ଜନବିରୋଧୀ କାର୍ଯ୍ୟ କରୁଛି ଏବଂ ଦରଦାମ ମୂଲ୍ୟ ବୃଦ୍ଧି ଯେଉଁ ଭାବେ ଘଟୁଛି ତା ବିରୁଦ୍ଧରେ ସାଧାରଣ ଜନତା ଭୋଟ ଦେଇଛନ୍ତି। ଆମେ ଜାଣନ୍ତି ଯେ ରାଇଗଞ୍ଜ, ମାଣିକତାଲା, ବାଗଦା ଏବଂ ରାଣାଘାଟ ଦକ୍ଷିଣ ଏଇ 4 କେନ୍ଦ୍ର ମଧ୍ୟରୁ ଏହାର ମାଣିକତାଲାକୁ ବାଦ ଦେଲେ ଅବଶିଷ୍ଟ 3 କେନ୍ଦ୍ର ବିଜେପି ଦଖଲରେ ଥିଲା ଏବଂ 2021 ବିଜେପି ପ୍ରାର୍ଥୀ ଜୟୀ ହୋଇଥିଲେ ଏବଂ କିନ୍ତୁ ଏହି ନିର୍ବାଚନରେ ଦେଖାଗଲା ଯେ 4 କେନ୍ଦ୍ର ତୃଣମୂଳ କଂଗ୍ରେସ ପକ୍ଷକୁ ଆସିଛି। ଆମେ ଦେଖିବାକୁ ପାଉଛନ୍ତି ଯେ ରାଇଗଞ୍ଜର ତୃଣମୂଳ କଂଗ୍ରେସ ପ୍ରାର୍ଥୀ କୃଷ୍ଣ କଲ୍ୟାଣୀ ବିଜେପି ପ୍ରାର୍ଥୀ ମାନସ ଭୂୟାଁ ମାନସ କୁମାର ଘୋଷଙ୍କୁ 50,023 ଭୋଟରେ ପରାସ୍ତ କରିଛନ୍ତି। ମାଣିକତାଲାରେ ଆମେ ଜାଣନ୍ତି ଯେ ପୂର୍ବତନ ରାଜ୍ୟ ମନ୍ତ୍ରୀ ସାଧନ ପାଣ୍ଡେଙ୍କ ପତ୍ନୀ ସୁପ୍ତି ପାଣ୍ଡେ ସେ ତୃଣମୂଳ କଂଗ୍ରେସର ପ୍ରାର୍ଥୀ ହୋଇଥିଲେ ଏବଂ ସେ କଲ୍ୟାଣ ଚୌବେଙ୍କୁ 62,312 ଭୋଟ ବ୍ୟବଧାନରେ ପରାସ୍ତ କରିଛନ୍ତି। ବାଗଦା କେନ୍ଦ୍ରକୁ ଆମେ ଜାଣନ୍ତି ଯେ ତୃଣମୂଳ କଂଗ୍ରେସ ପ୍ରାର୍ଥୀ ମଧୁପୂର୍ଣ୍ଣା ଠାକୁର ବିଜେପିର ଏତେ ବଡ କ୍ୟାମ୍ପେନ୍ ପରେ ମଧ୍ୟ ଟିଏମ୍ସିର ଭଲ ପ୍ରଦର୍ଶନ ଏବଂ ଭାରତୀୟ ଜନତା ପାର୍ଟି ବର୍ତ୍ତମାନ ମଧ୍ୟ ଖାତା ଖୋଲିବାର ଅସମର୍ଥ ହୋଇଛି ଉପନିର୍ବାଚନରେ। ସଂକ୍ଷେପ ପ୍ରତିକ୍ରିୟା ଜାଣିବାକୁ ଚାହିଁବି, ବର୍ତ୍ତମାନ ଭାରତୀୟ ଜନତା ପାର୍ଟି ତରଫରୁ କୌଣସି ପ୍ରତିକ୍ରିୟା ଆସୁଛି କି ପ୍ରମୋଦ? ଦେଖନ୍ତୁ, ଭାରତୀୟ ଜନତା ପାର୍ଟି ପକ୍ଷରୁ କୁହାଯାଇଛି ଯେ ବିଶେଷ କରି ବିରୋଧୀ ଦଳ ନେତା ଶୁଭେନ୍ଦୁ ଅଧିକାରୀ କହିଛନ୍ତି ଯେ ଯେଉଁ ଭାବେ ଭୋଟ ଗ୍ରହଣ କରାଯାଇଛି ଏବଂ ସାଧାରଣ ଲୋକଙ୍କୁ ଯେପରି ଭୟାତୁର ପରିବେଶ ସୃଷ୍ଟି କରାଯାଇଥିଲା ସେଥିରେ ସେମାନେ ମତଦାନ କରିବାକୁ ସକ୍ଷମ ହୋଇନଥିଲେ ଏବଂ କେନ୍ଦ୍ରୀୟ ବାହିନୀ ମୁତୟନ ହୋଇଥିଲେ ସୁଦ୍ଧା ଘରେ ଘରେ ତୃଣମୂଳ କଂଗ୍ରେସର କର୍ମୀମାନେ ଧମକ ଦେଇଥିଲେ ଯାହାଦ୍ୱାରା ଅନେକ ଭୋଟ ଦେବାକୁ ଯାଇ ତୃଣମୂଳ କଂଗ୍ରେସ ପାର୍ଟିଙ୍କୁ ଭୋଟ ଦେବା ପାଇଁ ବାଧ୍ୟ ହୋଇଥିଲେ। କାରଣ ବର୍ତ୍ତମାନ ପଶ୍ଚିମବଙ୍ଗର ସମସ୍ତ 4 ଆସନରେ ଟିଏମ୍ସି ବାଜିମାତ କରିଛି। ପଞ୍ଜାବ ଜଳନ୍ଧର ଆସନରେ ମଧ୍ୟ ଆମ୍ ଆଦମୀ ପାର୍ଟିର ପ୍ରାର୍ଥୀ ବିଜୟ ହୋଇଛନ୍ତି। ତାମିଲନାଡ଼ୁରେ ଡିଏମ୍କେ ନିଜର ବିଜୟ ଅଭିଯାନ ଜାରି ରହିଛି। ବିହାର ରୂପାଉଲି ସିଟ୍ରେ ମଧ୍ୟ ସ୍ୱାଧୀନ ପ୍ରାର୍ଥୀ ରହିଛନ୍ତି। କିନ୍ତୁ ବର୍ତ୍ତମାନ ଇଣ୍ଡିଆ ମେଣ୍ଟ ଭଲ ପ୍ରଦର୍ଶନ କରିଛି ଏହି ଉପନିର୍ବାଚନରେ। ବହୁତ ଧନ୍ୟବାଦ ଆମ ସୂଚନା ପାଇଁ। କୋଲକାତା ବ୍ୟୁରୋ ହେଡ୍ ପ୍ରମୋଦ ମହାନ୍ତି ରହିଥିଲେ।